ଓହୋ, ଘରୁ ଯଦି ଟିକେ ପଳେଇ ଆସିଲି, ବାହାରେ ବସିବି ଗଛ ମୂଳରେ, ନଦୀ କୂଳରେ ଟିକେ ହାୱା ଖାଇବି, ଏଠି ବି ସେଇ କଟର କଟର। ଆରେ ଭାଇ, ଟିକେ ଶାନ୍ତିରେ ବସିବାକୁ ଦିଅ ଭାଇ। ମାଇକିନା ବାପ ଘରକୁ ଯିବ ବୋଲି ରାହୁ ରାହୁ ଡାକୁଛି, ଶାଢ଼ୀ ଖଣ୍ଡେ ନାହିଁ, ଗହଣା ବି ନାହିଁ, କେମିତି ମୁଁ ବାପ ଘରକୁ ଯିବି? ଏଇ କଥା ବାରମ୍ବାର କହିକି ମୋ ମୁଣ୍ଡ ଖରାପ କରିଦେଲା। ତାଙ୍କ ଘରେ ଏମିତି ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗନ୍ତି, ତମେ ସେ ରାଗରେ ଆସି ଏଠି ବସିଲେ କ'ଣ ଶାନ୍ତି ମିଳିବ? ପୁଣି ଝଗଡ଼ା ଆରମ୍ଭ ହେଇଯିବ। କ'ଣ କରିବି, କିଛି ବୁଦ୍ଧି ବାଟ ଦେଖାଯାଉନି। ଯାହା ଚାଷବାସ କରୁଥିଲି ସେତକ ବି ଗଲା, ଆଖର କାଳି କୋଡ଼ିଟେ ନାହିଁ, ଚଳିବା ଭାରି ଅସୁବିଧା ହେଉଛି। ତାପରେ କରୋନା ଟାଇମ୍ରେ କାହାକୁ ଉଦ୍ଧାର ଧାର ମାଗିବ କହିଲ? ତାହେଲେ ତମେ କ'ଣ ଚାହୁଁଛ? ଛାଡ଼, ତମକୁ କହିଲେ ହବ କ'ଣ? ତମେ ତ ସାମାନ୍ୟ ବେଙ୍ଗଟିଏ ପାଣି ଭିତରେ ରହୁଛ, ତମେ କ'ଣ ମୋତେ ସାହାଯ୍ୟ କରିପାରିବ? କାହିଁ ମୋତେ କିଛି ଲାଗୁନି ତମେ ମୋତେ ସାହାଯ୍ୟ କରିପାରିବ ବୋଲି। ପୁଣି ପୁଅ ଝିଅ ଯୋଡ଼ିଏ ମୋର, ସେମାନଙ୍କୁ କେମିତି ମଣିଷ କରାଇବି? ସେମାନେ ଦୁହେଁ ପାଠଶାଠ ପଢ଼ୁଛନ୍ତି, ଏହିସବୁ କଥା ମନେ ପଡ଼ିଲାକୁ ବଡ଼ ଟେନସନ୍ ଲାଗୁଛି। ତମେ ତ ଖାଲି ଶୁଖିଲାରେ ଏମିତି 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 ଡେଇଁବ, ତମେ କ'ଣ ସାହାଯ୍ୟ କରିବ? ଦେଖ ମୁଁ କ'ଣ ସାହାଯ୍ୟ କରୁଛି, ଏଇ ତମ ଶାଢ଼ୀ ନିଅ, ମୋତେ ପୁରା ବିଶ୍ୱାସ କରୁନଥିଲ, ଏବେ ଦେଖ ମୁଁ ଆଉ ତମ ପାଇଁ କ'ଣ ଆଣୁଛି। ଦେଖ ଭାଇ, କାହାରିକୁ କେବେ ଛୋଟ ବୋଲି ମନେ କରିବନି, ଜାଣିଥିବ ଛୋଟ ସାପର ବେଶୀ ବିଷୟ। ହଁ ଯେ, ହେଲେ ମୁଁ ବିଶ୍ୱାସ କରିପାରୁନୁ, ଏଇ ଏସବୁ କଥା ମୋ ଆଖିକୁ ବିଶ୍ୱାସ ହେଉନି ରେ। ଆରେ ଭାଇ, ତମେ କ'ଣ ଯାଦୁ ମନ୍ତ୍ର ଜାଣିଛ? ମୋ ଆଖିକୁ ଇଏ ବିଶ୍ୱାସ ହେଉନି କି ମୁଁ ବିଶ୍ୱାସ ମଧ୍ୟ କରିପାରୁନି। ଏବେ ଦେଖ ତମ ସ୍ତ୍ରୀ ପାଇଁ କେମିତି ଗହଣା ମଗୁଛି, ଏବେ ନିଅ ତମ ସ୍ତ୍ରୀକୁ ଗହଣା ପିନ୍ଧେଇବ, ଏବେ ତମ ଆଖିକୁ ବିଶ୍ୱାସ ହେଲା। ଏ ସତରେ ଇଏ ଯାଦୁ ଜାଣିଛି ନା କ'ଣ, ମୁଁ କିଛି ବିଶ୍ୱାସ କରିପାରୁନି। ପ୍ରଥମେ ଶାଢ଼ୀ ଆଣିଦେଲା, ପୁଣି ଗହଣା ଆଣିଦେଲା, ପ୍ରକୃତରେ ତମେ ଗୋଟେ ଯାଦୁଘର ଜଣା ହେଉଛି ମୋତେ। ଆରେ ତମେ ସେତେବେଳଠୁ ଘରକୁ ଯାଇନ, ଏଗୁଡ଼ା ନେଇ ଘରକୁ ଯାଅ, ତମ ସ୍ତ୍ରୀକି ନେଇକି ଦିଅ, ସେ ସ୍ତ୍ରୀ ତମର ଖୁସି ହେଇଯିବ, ବୁଝିଲ? ତମେ ଏଠି ରାଗିକି ବସିଲେ କ'ଣ ହବ? ଏମିତି ରାଗିକି ଅଭିମାନ କରିକି ବସନି, ତମେ ଏସବୁ ଜିନିଷ ନେଇକି ଯାଅ, ତମ ସ୍ତ୍ରୀକି ଦେବ, ତମ ସ୍ତ୍ରୀ ଯଦି ଖୁସି ନ ହବ ତାପରେ ଆସି ମୋତେ କହିବ। କେତେବେଳେ ତମେ ଅସୁବିଧାରେ ପଡ଼ିବ ମୋତେ ଆସିକି ନେଇ ଏଇ ପୋଖରୀ ତୁଠରେ ଡାକ ମାରିଦେବ, ମୁଁ ସଙ୍ଗେ ସଙ୍ଗେ ପହଞ୍ଚିଯିବି, ସଙ୍ଗେ ତୁମର ଦୁଃଖ ଦୂର କରିଦେବି। ଗୋଟେ କଥା ମନେ ରଖିଥିବ, ସବୁବେଳେ କାହାରିକି ଛୋଟ ବୋଲି ଭାବିବନି। ମଣିଷ ଗୋଟିଏ ଭଲ ସାଙ୍ଗ କାହିଁକି କରିଥାଏ, ସେ ତାର ମନର କଥା ତାକୁ ଜଣାଇବା ପାଇଁ ତାର ମନର ଦୁଃଖ ହାଲକା ହେଇଯାଏ। ତମେ ବି ସେମିତି ଭାବିଦିଅ, ମୁଁ ତମର ଗୋଟିଏ ଭଲ ସାଙ୍ଗ, ସବୁଦିନ ତମର ଯେତେ ଅସୁବିଧା ହେବ ମୋତେ ଆସି ଜଣାଇବ, ମୁଁ ଏ ପୋଖରୀ ତୁଠରେ ଯେତେ ଦିନ ଯେପର୍ଯ୍ୟନ୍ତ ଅଛି ମୁଁ ତମକୁ ସାହାଯ୍ୟ କରିଆସିବି, ବୁଝିଲ? ଆଉ ମୋତେ କେବେ ଶତ୍ରୁ ବୋଲି ଭାବିବନି, ସବୁବେଳେ ମିତ୍ର ବୋଲି ଭାବିବ। ଏବେ ଘରକୁ ଯାଅ।